ସାହାଯ୍ୟ ଅପେକ୍ଷାରେ ହେମନ୍ତ। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଥାନା କୋଟାକସଙ୍ଗ ଗ୍ରାମ ପଞ୍ଚାୟତର ବେରୁଆ ଶାସନ ଗ୍ରାମର ହେମନ୍ତ ସାହୁ। ବୟସ 25। ପିତା ଅପର୍ତ୍ତି ସାହୁ, ମା ସୁଲୋଚନା ସାହୁ। ହେମନ୍ତ ହେଉଛି ଗୋଟିଏ ବୋଲି ପୁଅ, ଯାହାକୁ ଭରସା କରି ବୃଦ୍ଧ ଅବସ୍ଥା କଟେଇବାର ସ୍ୱପ୍ନ ଦେଖିଥିଲେ ବାପା ବୋଉ। କିନ୍ତୁ ବିଧାତା ଦାଉ ସାଜିଲା। ଏକ ଦୁର୍ଘଟଣାରେ ସେ ହୋଇଗଲେ ସମ୍ପୂର୍ଣ୍ଣ ଅକାମୀ। ଗହଣା ବିକି ଚିକିତ୍ସା କରି ହାତ ହତାଶ ହୋଇପଡ଼ିଲେ ପିତା ଅପର୍ତ୍ତି। ଏବେ ସେ ସର୍ବହରା ପେଟକୁ ଦୁଇ ମୁଠା ଖାଇ ବଞ୍ଚିବା କଷ୍ଟକର, ଔଷଧ ତ ବଡ଼ କଥା। ଭାଗ୍ୟର ବିଡ଼ମ୍ବନା, ହେମନ୍ତ 90 ଭାଗ ଦିବ୍ୟାଙ୍ଗ ଥାଇ ବି ଏଯାଏଁ ରାସନ କାର୍ଡ଼ରେ ତା'ର ନାମ ନାହିଁ। ଜିଲ୍ଲାପାଳ ପୁରୀ, ବିଧାୟକ ନିମାପଡ଼ା, ତହସିଲଦାର ନିମାପଡ଼ା, ବିଡ଼ିଓ ନିମାପଡ଼ାଙ୍କୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ଅତି ଦୟନୀୟ ଅବସ୍ଥା। ଏଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନଙ୍କୁ ମୋର ଅନୁରୋଧ, ତୁରନ୍ତ ଏ ପରିବାରକୁ ସାହାଯ୍ୟ ଯୋଗାଇବା ସହ ହେମନ୍ତକୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ ଓ ମୋର ସହଯୋଗୀ ବନ୍ଧୁମାନଙ୍କୁ ଅନୁରୋଧ, ଯଥାସମ୍ଭବ ହେମନ୍ତ ସାହୁର ଚିକିତ୍ସା ପାଇଁ ସହଯୋଗ କରନ୍ତୁ। ତମ ଚାଉଳ ମିଳିନି? ନାଇଁ ଆଜ୍ଞା, ମୋତେ ମୋ ସ୍ତ୍ରୀ କି ଆଜ୍ଞା ଦିହିକି ମିଳୁଛି, ମୋ ପୁଅରକୁ ମିଳିନି। ମୋତେ ଆମକୁ 5 କିଲୋ ଲେଖା 10 କିଲୋ ଚାଉଳ ମିଳୁଛି। ଆଉ ଚାଉଳ ମିଳୁନି? ନାଇଁ ଆଜ୍ଞା। କେମିତି ଚଳୁଛ ବର୍ତ୍ତମାନ? କ'ଣ ଆଜ୍ଞା, ମୁଁ ତ ମଜୁରୀ ପତ୍ର ଲାଗୁଥିଲି ଆଜ୍ଞା, ଆଉ ଲଗେଇ ପାରୁନି। ଏ ଗାଈ ଯୋଡ଼ିଏ ରଖୁଛି, ସେଇଥିରୁ ତ ଆଜ୍ଞା ଯାହା ଚଳପ୍ରଚଳ ହେଉଛି। ଆଉ ମଝିରେ ଗୋଟେ ଗୋଟେ କାମକୁ ଯାଉଛି ଆଜ୍ଞା, କ'ଣ କରିବି, ବହୁତ କଷ୍ଟ। ଚାହାନ୍ତି ମାଉସୀ ଆପଣ? ମୁଁ କହିବାକୁ ଚାହୁଁଛି କ'ଣ, ମୋ ପୁଅ ପାଇଁକା ପଇସା ପତ୍ର ଟିକେ ଯେଉଁମାନେ ଦିଅନ୍ତେ, ମୁଁ ଟିକେ ଭଲ କରିପାରନ୍ତି। ମୋ ପାଖରେ ଆଉ ପଇସା ପତ୍ର ନାହିଁ। କରି କରି ବହୁ କଷ୍ଟ ହେଲାଣି, 5-6 ବର୍ଷ ହେଲାଣି। ପଇସା ନଥିବାରୁ, ଅଭାବରୁ ମୁଁ ତାକୁ ଭଲ କରିପାରୁନି, କୁଆଡ଼େ ନେଇପାରୁନି। ଆଉ ମୁଁ କେଉଁଠୁ ପଇସା ପାଇବି ତାକୁ ଭଲ କରିବି? ଯଦି ସମସ୍ତେ ମିଶିକିରି ପଇସା ପତ୍ର ଦେଲେ ମୁଁ ଟିକେ ଭଲ କରିପାରନ୍ତି। ମୁଁ ସ୍ୱାମୀକି କହିବି, ନମସ୍କାର ହେଇ କହୁଛି, ମୋତେ ଟିକେ ପଇସା ପତ୍ର ସମସ୍ତେ ସାହାଯ୍ୟ କରନ୍ତୁ।